ବିଜେଡି ସାଜିଛି କି ଗୋମାଂସ ଭକ୍ଷଣ ପ୍ରବକ୍ତାଙ୍କ ପ୍ରବକ୍ତା? ନିଷେଧ ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ କେମିତି ଗଲା କ୍ୟାମେରା? କିଏ ପୁରାଇଲା କାମ୍ୟା ଜାନିଙ୍କୁ ପବିତ୍ର ଶ୍ରୀମନ୍ଦିରରେ? କାମ୍ୟା କହୁଛନ୍ତି, ହେଲେ ଗୋମାସ୍ତାଙ୍କ ପାଟିରେ ତୁଣ୍ଡି କାହିଁକି? ଗୋମାଂସ ଭକ୍ଷଣକାରୀ କାମ୍ୟା ଜାନିଙ୍କ ପବିତ୍ର ଶ୍ରୀମନ୍ଦିର ପ୍ରବେଶକୁ ନେଇ ଥମିବାର ନା ନେଉନି ବିବାଦ। ଆହତ ହୋଇଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭବାବେଗ। ଓଡ଼ିଶାର କୋଣ ଅନୁକୋଣରେ ଏହାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ଅନେକ ସଂଗଠନ କାମ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାକୁ ଓହ୍ଲାଇଲେଣି। ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ସାରା ରାଜ୍ୟରେ ଜୋରଦାର ପ୍ରତିବାଦ କରାଯାଇଛି। ଜଗନ୍ନାଥ ସଂସ୍କୃତି ନଷ୍ଟକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଅଭିଯାନ। ସେପଟେ କାମ୍ୟା ଜାନିଙ୍କ ଶ୍ରୀମନ୍ଦିରରେ ପ୍ରବେଶ ବିରୋଧରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଦିଆଯାଇଛି ଏତଲା। ଉଭୟ କାମ୍ୟା ଜାନି ଓ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ସାଙ୍ଗରେ ନେଇଯାଇଥିବା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଏତଲା ଦେଇଛି ଶ୍ରୀଜଗନ୍ନାଥ ସେନା। ବିଜେପି ମଧ୍ୟ ପାଣ୍ଡିଆନଙ୍କ ଗିରଫ ଦାବି କରିଛି। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ଯେଉଁମାନେ ହିନ୍ଦୁ ଧର୍ମର ଆସ୍ଥା ଉପରେ ଆଘାତ କଲେ, ସନାତନ ବିରୋଧୀ ସଂସ୍କୃତି ଆପଣାଇଲେ ଏବଂ ବିଶେଷ କରି ଜଗନ୍ନାଥ ମନ୍ଦିରର ନୀତି ନିୟମକୁ ଭାଙ୍ଗିଲେ, ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଆହୁରି ଶାଣିତ କରିବ। ଗୋମାଂସ ଭକ୍ଷଣ ସହିତ ମହାପ୍ରସାଦ ଭକ୍ଷଣ ଏକାସାଙ୍ଗେ ହୋଇପାରିବ ନାହିଁ। ଆକୁ କିଏ କରେଇଥିଲା? ଆଙ୍କୁ ଆଣିଥିଲା କିଏ? ଆଙ୍କୁ ଭିତରେ ପୁରେଇଥିଲା କିଏ? ଏହାର ଯାଞ୍ଚ ହେବା ପାଇଁ CCTV ଫୁଟେଜ୍ ସହିତ ଅନ୍ୟାନ୍ୟ ସମସ୍ତ ଘଟଣା ସାମ୍ନାକୁ ଆସିବା ଦରକାର। ଏବଂ ମହାପ୍ରଭୁଙ୍କ ପାଇଁକା ଏଭଳି ଜଣେ ଅମାନୁଷିକ କାର୍ଯ୍ୟ କିଏ କରିଛନ୍ତି, ନିଜକୁ ବଡ଼ ଭକ୍ତ ବୋଲାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମର ପରିଚୟ ହେଉଛନ୍ତି ଜଗନ୍ନାଥ। ଯେତେବେଳେ ଆମ ପରିଚୟ ଉପରେ ଆସ୍ଥା ମାନେ ପ୍ରଶ୍ନବାଚୀ ଉଠୁଛି, ସେ ସମୟରେ ଆମକୁ ଯେଉଁ କଷ୍ଟ ହେଉଛି, ସେ କଷ୍ଟ ବେଦନା ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚାଇବାର ପ୍ରୟାସ ଆମେ ମାନେ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ମାଧ୍ୟମରେ ଆମେ କରିବୁ। ସେ କାମ୍ୟା ଜାନିକୁ ସାଥିରେ ନେଇ ଜଗନ୍ନାଥ ମନ୍ଦିର ପ୍ରବେଶ କଲେ, ଯେହେତୁ ସେ ଗୋମାଂସ ଭକ୍ଷଣ କରନ୍ତି ଏବଂ ଗୋମାଂସର ପ୍ରଚାର ପ୍ରସାର ପାଇଁ ନିଜେ ସକ୍ରିୟ ଭାବେ କାର୍ଯ୍ୟ କରନ୍ତି, ଆମର ଓଡ଼ିଶାବାସୀ ତାକୁ ଦୃଢ଼ ନିନ୍ଦା କରୁଛନ୍ତି। ଯେହେତୁ ଏହା ଶ୍ରୀମନ୍ଦିର ଆଇନ ଉଲ୍ଲଂଘନ କରୁଛି, ତେଣୁ ଆମେ ଓଡ଼ିଶା ସାରା ଯେଉଁ ଆଜି ବିକ୍ଷୋଭ କରାଯାଉଛି। ସେପଟେ ଶ୍ରୀମନ୍ଦିର ନିୟମ ଭଙ୍ଗକାରୀଙ୍କ ସ୍ପଷ୍ଟୀକରଣ ଶୁଣି ତୁନି ସାଜିଛନ୍ତି ରାଜ୍ୟ ସରକାର, ତୁନି ସାଜିଛି ଶ୍ରୀମନ୍ଦିର ପ୍ରଶାସନ। କୋଟି କୋଟି ଓଡ଼ିଆଙ୍କ ମୌଡ଼ମଣିଙ୍କ ପ୍ରତି ରାଜ୍ୟ ସରକାରଙ୍କ ଏକି ମନୋଭାବ, ତାକୁ ନେଇ ପ୍ରଶ୍ନ କରିଛି ବିଜେପି। ବିଜେପି ରାଜ୍ୟ ଉପସଭାପତି ଲେଖାଶ୍ରୀ ସାମନ୍ତ ସିଂହାର ଟ୍ୱିଟ୍ କରି ରାଜ୍ୟରେ କଳାପାହାଡ଼ର ଇତିହାସ ଦୋହରା ଯାଉଛି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଖାଲି ରାଜ୍ୟରେ କାହିଁକି, ରାଜ୍ୟ ବାହାରେ ବି ଦେଖାଦେଲାଣି ତୀବ୍ର ଅସନ୍ତୋଷ। ଜାତୀୟ ସ୍ତରର ଖ୍ୟାତନାମା ୟୁଟ୍ୟୁବର ଅଭିଜିତ ଭାରତୀ କାମ୍ୟାଙ୍କ ଗୋମାଂସ ଭକ୍ଷଣ ସ୍ପଷ୍ଟୀକରଣକୁ ନେଇ ଉଠାଇଛନ୍ତି ପ୍ରଶ୍ନ। उसके तो दोनों वीडियो हमारे सामने हैं कि बीफ तो वो खाती हुई दिख रही है, मतलब वो बीफ ही था कि वो कूल बनने के लिए कर रही थी, भगवान जाने। और उसने अब कहा कि मैंने कभी नहीं खाया है ना खाती हूँ, तो हम किसकी बात माने ना माने, लेकिन जो भी है, जब ऑन रिकॉर्ड ऐसे लोग, वो खाती है या नहीं खाती है उससे तो मतलब ही नहीं है। तुमने प्रमोट किया है, मैं स्वयं ना खाऊँ उससे कोई मतलब नहीं। वीडियो बना दूँ मैं कि नहीं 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 खाना चाहिए, सब चीज़ सही है, तो भाई जो जो लोग नहीं खाते हैं या जो मेरे फॉलोअर्स हैं वो तो इस बात को सुनकर के हो सकता है फॉलो करेंगे ना। वही बात होती है कि तुम खाती हो या नहीं उससे हमको कोई मतलब नहीं है, तुमने इस चीज को प्रमोट किया है कि नहीं वो बात तो बताओ। ओडिशा एक आंचलिक राजनीतिक दल 24 वर्ष स्थिर नेतृत्व ताबली कण नेता बड़ा हो गले महाप्रभु छोट उत्कलमणि किए कण बड़ नेता ओडिशा रे उत्कलमणि लिखिथिले ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଶାସକ ଦଳର ମନ୍ତ୍ରୀ, ସାଂସଦ ଓ ନେତା। ମହାପ୍ରଭୁ ଜଗନ୍ନାଥ ଇଜ୍ କରେଣ୍ଟଲି ନବୀନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥ ଇଜ୍ କରେଣ୍ଟଲି ନବୀନ ପଟ୍ଟନାୟକ। ଓଡ଼ିଶା ଜାତିର ସବୁଠୁ ବଡ଼ କ'ଣ କହିବି ପରିଚୟ ଅନରେବୁଲ ସିଏମ୍ ନବୀନ ପଟ୍ଟନାୟକ। ଆମେ ଫୋନରେ ପାଠ କରୁଥିଲା ବେଳେ
कहाँ से आए हो? ओडिशा और जगन्नाथ। 4.5 कोटी ओडिया के गोटे पहुंचे मोहन जगन्नाथ। आज आप भारत बर्ष जेकोसी जगह जी आप कहे कि यू आर फ्रम ओडिशा जब आप ओडिशा आ मुहर प्रथम शब्द बाहर नवीन पट्टनायक। ओडिशा कहले दुई जन को बुझाए, जड़े हूँ जगतनाथ जगन्नाथ, अन्य जड़े हूँ प्रभात पुरुष बिजु बाबू। नेता आसीबे जीवे आहुरी आसीबे, मात्र अनादि अनंत कालरु महाप्रभु अछंती आउ अनादि अनंत काल पर्यंत महाप्रभु रहिबे। महाप्रभुंक अभय नेतृत्व रे जो बाहर ओ जकाखिर आशीर्वाद रे ए जाति रहिछि आउ रहिबो। महाप्रभुंकर अपमान सहिबो नाही ओडिया जाति। महाप्रभुंकु अपमानर परम दुख सहित आंचलिक दलर नेतांक अहेतुक निरवता ओडियांक मनरे भरिछि क्रोध ओ कोह। गोमांस प्रवक्ता तो निमित्त मात्र, गोमांस प्रवक्ता जहां सुरक्षा रे श्रीमंदिर भितर को प्रचार पाई गले पार्टी रे काहीकि तुंडी संपृक्त नुआ नेतांक प्रचार पाई आसीथिले कि गोमांस प्रवक्ता उद्देश्यमूलक भाव सबुज पोशाक पिंधाइबार करा जाइथिला कि योजना दलय स्वार्थ आगरे न्यून हो गले कि ओडिया जातिर इष्ट कला ठाकुर आज अरुण स्तंभ साक्षी बाईसी पहाचे साक्षी माँ विमला माँ कमला साक्षी पति तपावन साक्षी आनंद बजार साक्षी गोमांस प्रवक्ता श्रीमंदिर प्रवेश ओडिया कहुछि चकाखि सबु देखुछि। ब्यूरो रिपोर्ट अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।